ଗତକାଲି ରାତିରେ ବାଲିଓ ପଞ୍ଚାୟତର ପଲ୍ଲୀଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରରୁ ପ୍ରାୟ ଲକ୍ଷାଧିକ ଟଙ୍କାର ସମ୍ପତ୍ତି, ଯଥା 20 ହଳ ଝାଞ୍ଜ କୁବୁଚିକିରି 20 ହଳ ଏବଂ ଦୁଇଟି ପିତ୍ତଳ ବାଲ୍ଟି, ଦୁଇଟି ଥାଳ, ତତ୍ସହିତ ଯେଉଁ ନିତ୍ୟ ବ୍ୟବହାର ହେଉଥିବା ଯେଉଁ ଆଳତି ଦାନି, ତାହା ମଧ୍ୟ ଚୋରି ହେଇଛି। ତା ସହିତ ଆଉ ଘଣ୍ଟ ମଧ୍ୟ, ତିନିଟା ଘଣ୍ଟ ଚୋରି ହେଇଛି। ଏଇଭଳି ଭାବରେ ଆଉ ଯେଉଁ ଡାକବାଜି ଯନ୍ତ୍ର, ଯେଉଁ ମେସିନ୍, ତା ମେସିନ୍ଟି ମଧ୍ୟ, ଯାହାର ଆହୁଜା ମେସିନ୍, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 15,000 20,000 ହେବ, ସେସବୁ ଏମିତି ଏମିତି କରି ଜଗନ୍ନାଥ ମନ୍ଦିରରୁ ପ୍ରାୟ ଲକ୍ଷାଧିକ ଟଙ୍କାର ଚୋରି। ତା ସହିତ ଆମ ନିକଟସ୍ଥ ମନ୍ଦିର ଯେଉଁ ଦୁଇଟା ମନ୍ଦିର ଅଛି, ଗୋଟେ ଚଣ୍ଡୀ ମନ୍ଦିର ଏଇଠି ଅଛି ଏବଂ ଆଉ ଗୋଟେ ଅଛି କଇଁପାଟ ହୁଡ଼ି ଯେଉଁ କହନ୍ତି, ତାର ଗୋଟେ ମନ୍ଦିରରେ ମଧ୍ୟ ତାଠୁ କିଛି ଚୋରି ହେଇଛି। ଏବଂ ଆଉ କିଛି ମଧ୍ୟ 50-60 ହଜାର ଟଙ୍କାର ସମ୍ପତ୍ତି, ଢାଳ, ଥାଳ, ଥାଳି ଏବଂ ଢାଳ, ଏଇଭଳି ଭାବରେ ପୂଜା ସାମଗ୍ରୀ ଜିନିଷ, 50-60 ହଜାର ଟଙ୍କା ଜିନିଷ ଚଣ୍ଡୀ ମନ୍ଦିରରୁ ଚୋରି ହେଇଛି। ଅଳ୍ପ କିଛି କଇଁପାଟ ହୁଡ଼ିରୁ ଚୋରି ହେଇଛି। ଗତ 3-4 ମାସ, 6 ମାସ ପୂର୍ବରୁ ଆମ ନିକଟସ୍ଥ ରଘୁନାଥ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ଯେତେ ମୁକୁଟ, ଯାହା ଆସବାବପତ୍ର ଥିଲା, ଥରେ ପରେ ଥରେ, ଦୁଇ ତିନି ଥର ବାରମ୍ବାର ଚୋରି କରି ତା ସେ ମନ୍ଦିରକୁ ଶ୍ରୀହୀନ କରିସାରିଛନ୍ତି। ଏବେ ସେ ମନ୍ଦିରକୁ ଶ୍ରୀହୀନ କରିସାରିଲା ପରେ ଅନ୍ୟ ମନ୍ଦିରମାନଙ୍କ ଉପରେ ଚୋରଙ୍କର ଆଖି ପଡ଼ିଛି। ଏବଂ ଏଇ ଯେଉଁ ଅଛି ଆମର ସୋଲାର ମେସିନ୍, ସୋଲାର ମେସିନ୍ ଯେଉଁ ପାଣି ଉଠେଇକି ଆମ ଯାତ୍ରୀମାନେ ପାଆନ୍ତି, ସେ ତାର ମଟରଟି ମଧ୍ୟ ଗତକାଲି ରାତିରେ ଚୋର ନେଇଯାଇଛନ୍ତି। ଚୋରଙ୍କର ଉତ୍ପାତ ବାଲିଓ ପଞ୍ଚାୟତରେ ପୁରା ସର୍ବାଗ୍ରେ ଅଛି। ନିତ୍ୟ ଭାବରେ ପ୍ରତ୍ୟେକ ଦିନ କୋଉଠି ନା କୋଉଠି ଚୋରି ଚାଲିଛି। ଲୁହା ଗ୍ରିଲ୍ ତାର, ଯାହା ଯାହା ରାସ୍ତାଘାଟରେ ଥିଲା, ବ୍ୟାନର, ପୋଷ୍ଟର, ବିଭିନ୍ନ ପ୍ରକାର ଯାହା ଲଗାଯାଏ, ସବୁ ଜିନିଷ ଏବଂ କୌଣସି ଜାଗାରେ ମଧ୍ୟ ଲୋକମାନଙ୍କ ଘରୁ ମଟର ଫଟର ଚୋରି ହେବାରେ ଲାଗିଛି। ଚୋରିର ପରିମାଣ ବହୁତ ମାତ୍ରାରେ ବଢ଼ିବାରେ ଲାଗିଛି। ସନ୍ଧାନୀ କୁକୁର ଆସିଥିଲା। ସନ୍ଧାନୀ କୁକୁର ଟିମ୍ର ଯେଉଁ ଅଧିକାରୀ ଅଛନ୍ତି, ସେ ଯାହା କହିବା କଥା, ହଠାତ୍ କୁକୁର ପହଞ୍ଚିବା ପୂର୍ବରୁ ଯେଉଁ ଅଧଘଣ୍ଟେ ଘଣ୍ଟେ ପୂର୍ବରୁ ଯେଉଁ ବର୍ଷା ହେଇଗଲା ଏବଂ ସେ ବର୍ଷା ଯୋଗୁଁ ତାର ଚିହ୍ନଟ ପ୍ରକ୍ରିୟାରେ ମାନେ ବାଧାପ୍ରାପ୍ତ ହେଉଛି, ଯାହାକି ଚିହ୍ନଟ ଠିକ୍ ଭାବରେ ହେଇପାରୁନି। ତଥାପି ଏବେ ବି ସୁଦ୍ଧା ଜଗନ୍ନାଥ ମନ୍ଦିର ଏରିଆରେ ସନ୍ଧାନୀ କୁକୁର ବୁଲିବା ପରେ ଏବେ ଚଣ୍ଡୀ ମନ୍ଦିର ଏରିଆରେ ସନ୍ଧାନୀ କୁକୁର ବୁଲୁଛି। କିନ୍ତୁ ସେମାନେ କହିବା କଥା ଯେ କିଛି ନା କିଛି ଆଉ ଆମେ ସଠିକ୍ ଭାବରେ ସେ ପାଇପାରୁନି, ଯେହେତୁ ବର୍ଷା ହେଇକି ତାର ଚିହ୍ନ ନଷ୍ଟ ହେଇଛି।